ପଞ୍ଚାୟତ ନିର୍ବାଚନରେ ବିଜେଡିର ବିଜୟ ସୁନାମି। ମୋଟ 852 ଆସନ ମଧ୍ୟରୁ 829ଟି ଆସନରେ ଆସିଛି ରେଜଲ୍ଟ। 743ଟି ଆସନରେ ବିଜେଡି ବିଜୟୀ, ବିଜେପିକୁ 42 ଏବଂ କଂଗ୍ରେସକୁ ମିଳିଛି 37। ପଞ୍ଚାୟତ ନିର୍ବାଚନରେ ନବୀନ ମାଝି କି ବିରୋଧୀଙ୍କୁ ଚକମା ଦେବାରେ ସଫଳ ହେଲା ବିଜେଡି। ଅନେକ ଜିଲ୍ଲାରେ କ୍ଲିନ୍ ସୁଇପ, ପୁଣି କେଉଁଠି ଖାତା ବି ଖୋଲିପାରିଲେନି କଂଗ୍ରେସ ଓ ବିଜେପି। ୟୁକ୍ରେନକୁ ନେଇ ଅଧିକ ବଢ଼ିଲା ସଂକଟ, ଶୀଘ୍ର ଏକ ବଡ଼ ଧରଣର ଆକ୍ରମଣ କରିପାରେ ରଷିଆ। ସୀମା ସେପଟେ ବ୍ୟାପକ ସେନାଠୁଳ, ଅସ୍ତ୍ରଖାନ ପ୍ରଦେଶରେ ସମରାଭ୍ୟାସ। ସେପଟେ ୟୁକ୍ରେନକୁ ଯୁଦ୍ଧାସ୍ତ୍ର ଯୋଗାଣକାରୀଙ୍କୁ ପୁତିନଙ୍କ ଚେତାବନୀ, ଯାହା ଅସ୍ତ୍ର ପ୍ରୟୋଗ ହେବ ସେ ଫଳ ଭୋଗିବ। ୟୁକ୍ରେନରେ ଫସି ରହିଥିବା ଭାରତୀୟଙ୍କୁ ଆଣିବା ପାଇଁ ଜାରି ରହିଛି ଅପରେସନ ଗଙ୍ଗା। ଯୁଦ୍ଧକାଳୀନ ଭିତରେ ଚାଲିଛି ଉଦ୍ଧାର କାର୍ଯ୍ୟ। ସହଯୋଗ ପାଇଁ ଧନ୍ୟବାଦ ଜଣାଇଲେ ଜାତିସଂଘରେ ଭାରତର ରାଷ୍ଟ୍ରଦୂତ। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଶୈବପୀଠ, ଦେବଦେବ ମହାଦେବଙ୍କ ଦର୍ଶନ ପାଇଁ ମନ୍ଦିରରେ ଭକ୍ତଙ୍କ ଭିଡ଼। ଭୁବନେଶ୍ୱରରେ ଶ୍ରୀ ଲିଙ୍ଗରାଜ, ପୁରୀରେ ଶ୍ରୀ ଲୋକନାଥ ଓ ଢେଙ୍କାନାଳ କପିଳାସରେ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା। କୋଭିଡ କଟକଣାରେ ଭଦ୍ରକ ବାବା ଆଖଣ୍ଡଳମଣିଙ୍କ ନୀତିକାନ୍ତି।